ପିଲେ, ଏବେ ଆଜି ଆମେ ଏକ ନୂଆ ବିଷୟ କଥା ଆଲୋଚନା କରିବୁ, ଯାହାକି କୋଷର ମୁଖ୍ୟ ଅଂଶ, ଯାହାକୁ ଆମେ ନ୍ୟଷ୍ଟି କହିଥାଉ। କୋଷର ଏକ ମୁଖ୍ୟ ଅଂଶ ଏବଂ ଆମେ ଆଜି ଆଲୋଚନା କରିବା ତା'ର ଆକାର କିପରି, ସଂଗଠନ କିପରି ଏବଂ କାର୍ଯ୍ୟଧାରା କିପରି। ଆକାର ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ପ୍ରାୟତଃ ଏକ ଗୋଲାକାର ଆକାରର ଅଂଶ ଏବଂ ସଂଗଠନକୁ ଯଦି ଆମେ ଆଲୋଚନା କରିବା, ସୁନ୍ୟଷ୍ଟି କୋଷରେ ଏହି ନ୍ୟଷ୍ଟିଟି ସୁସଂଗଠିତ ଅଟେ। ସୁସଂଗଠିତର ଅର୍ଥ କ'ଣ? ନିଶ୍ଚିତ ଏହାର ନିର୍ଦ୍ଦିଷ୍ଟ ଏକ ଗଠନ ସହିତ ତା'ର କାର୍ଯ୍ୟଧାରା ମଧ୍ୟ ରହିଛି। କ'ଣ କ'ଣ ତାହେଲେ ସୁସଂଗଠିତ ନ୍ୟଷ୍ଟିର ଅଂଶ ଗୁଡ଼ିକ? ପ୍ରଥମଟି ଆମେ ଆଲୋଚନା କରିବା ନ୍ୟଷ୍ଟି ଆବରଣ। ନ୍ୟଷ୍ଟି ଆବରଣ ଝିଲ୍ଲିଯୁକ୍ତ ଏବଂ ଏଇଟା ଦୁଇ ସ୍ତରୀୟ। ଏଇଟା ହେଉଛି ବାହ୍ୟ ସ୍ତର ଝିଲ୍ଲି, ଏଇଟା ହେଉଛି ଅନ୍ତଃସ୍ତର ଝିଲ୍ଲି ଏବଂ এই ଝିଲ୍ଲିଟି ନମନୀୟ ଏବଂ ଛିଦ୍ରଯୁକ୍ତ। ଝିଲ୍ଲିଟିର ମଝିରେ ମଝିରେ କିଛି ଛିଦ୍ର ରହିଛି, ନ୍ୟଷ୍ଟି ଛିଦ୍ର ବୋଲି କହିଥାଉ ଏବଂ ଭିତରେ ଯେଉଁ ତରଳ ପଦାର୍ଥଟି ରହିଛି କିମ୍ବା ତରଳ କିମ୍ବା ଅର୍ଦ୍ଧତରଳ ପଦାର୍ଥଟି ରହିଛି, ଯାହାକୁ ଆମେ ନ୍ୟଷ୍ଟି ଜୀବକ ବା ନ୍ୟୁକ୍ଲିଓ ପ୍ଲାଜମ୍ ବୋଲି କହିଥାଉ, ସେ ନ୍ୟୁକ୍ଲିଓ ପ୍ଲାଜମ୍ରେ କିଛି ସୂତା ଭଳି ଅଂଶ ଆମେ ଦେଖିବାକୁ ପାଉଛୁ, ଯାହାକୁ ଆମେ ଗୁଣସୂତ୍ର ଜାଲିକା ବୋଲି କହିଥାଉ ଏବଂ ଏହାକୁ ଆମେ ନିର୍ନ୍ୟଷ୍ଟି ବୋଲି କହିଥାଉ, ଯାହା ନ୍ୟଷ୍ଟି ଜୀବକରେ ପ୍ରମିନେଣ୍ଟ, ପୁରା ସୁସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳେ। କଳା ଅଂଶଟି ଦେଖିବାକୁ ମିଳେ, ଯାହାକୁ ଆମେ ନିର୍ନ୍ୟଷ୍ଟି ବୋଲି କହିଥାଉ। ତାହେଲେ ସୁନ୍ୟଷ୍ଟି କୋଷରେ ଏହିସବୁ ଅଂଶ ରହିଛି ଯୋଗୁଁ ୟାର ପ୍ରାକ୍ନ୍ୟଷ୍ଟି କୋଷ ଠାରୁ ଇଏ ନିଶ୍ଚିତ ଭାବେ ଭିନ୍ନ। ପ୍ରାକ୍ନ୍ୟଷ୍ଟି କୋଷରେ ଏହିସବୁ ଅଂଶ ଥିବା ନ୍ୟଷ୍ଟିଟି ନଥାଏ, ତେଣୁ ପ୍ରାକ୍ନ୍ୟଷ୍ଟି କୋଷ ଠାରୁ ଏହା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଯଦି ଆମେ ପ୍ରାକ୍ନ୍ୟଷ୍ଟି କଥା ଆଲୋଚନା କରିବା, ପ୍ରାକ୍ନ୍ୟଷ୍ଟି କୋଷରେ ଯେଉଁ କୋଷ ଜୀବକ ରହିଛି ବା ଆଦି ଜୀବକ ରହିଛି, ସେ ଆଦି ଜୀବକରେ ଯେମିତିକି ଆମେ ଉଦାହରଣ ଦେଇଥିଲେ ବ୍ୟାକ୍ଟେରିଆ ବା ବ୍ଲୁ ଗ୍ରୀନ୍ ଆଲଜି, ତା'ର ମଝିରେ ଜିନୀୟ ପଦାର୍ଥ ଗ୍ରହଣ କରୁଥିବା ଅଂଶଟିକୁ ଆମେ ଗୋଲାକାର ଡିଏନ୍ଏ ବୋଲି କହିଥାଉ। ଏହି ଡିଏନ୍ଏ ଅଣୁ ସେ ପ୍ରାକ୍ନ୍ୟଷ୍ଟି କୋଷର ସମସ୍ତ ଗୁଣକୁ ବହନ କରିଥାଏ, କିନ୍ତୁ ସୁନ୍ୟଷ୍ଟି କୋଷରେ ଏହି ନ୍ୟଷ୍ଟିଟି କୋଷର ସମସ୍ତ କାର୍ଯ୍ୟକୁ ସେ ସମ୍ପାଦିତ କରିଥାଏ ଏବଂ ସନ୍ତୁଳିତ କରିଥାଏ। ତେବେ ଆମେ ଜାଣିନେବା ଏ ଯେଉଁ ସୁନ୍ୟଷ୍ଟି କୋଷରେ ନ୍ୟଷ୍ଟିର କ'ଣ କାର୍ଯ୍ୟ ରହିଛି। କୋଷର ସମସ୍ତ କାର୍ଯ୍ୟକୁ ଏହି ନ୍ୟଷ୍ଟି ନିୟନ୍ତ୍ରିତ ଏବଂ ସନ୍ତୁଳିତ କରିଥାଏ, ଯେପରିକି କୋଷ ବିଭାଜନ, କୋଷର ପ୍ରଜନନ, ପୁଷ୍ଟିସାର ସଂଶ୍ଳେଷଣ ଏବଂ ଚୟାପଚୟ ଇତ୍ୟାଦି କାର୍ଯ୍ୟରେ ନ୍ୟଷ୍ଟିଟି ନିୟୋଜିତ ହୋଇଥାଏ। ଗୁଣସୂତ୍ର ବିଷୟରେ ଆମେ ଆଲୋଚନା କରିବା। ଗୁଣସୂତ୍ର କ'ଣ? ଯାହାକୁ ଆମେ ଇଂଲିଶରେ କ୍ରୋମୋଜମ୍ ବୋଲି କହିଥାଉ ଏବଂ ଏଇଟା ହେଉଛି ଗୋଟେ ଅନୁବଂଶୀୟ ପଦାର୍ଥ ବହନ କରୁଥିବା ଗୋଟିଏ ସୂତ୍ର, ଯେଉଁ ସୂତ୍ରକୁ ଆମେ କ୍ରୋମାଟିଡ୍ସ ବୋଲି ମଧ୍ୟ କହିଥାଉ ଏବଂ କ୍ରୋମାଟିନ୍ ରେଟିକୁଲମ୍ ମଧ୍ୟ କହିଥାଉ। ରେଟିକୁଲମ୍ଟି ହେଉଛି କ'ଣ ନା ହେଉଛି ଗୁଣସୂତ୍ରର ଜାଲିକା ଭଳିଆ ଏବଂ କ୍ରୋମୋଜମ୍ଟି ଦେଖିବା ପାଇଁ ଏଇଭଳିଆ। ମଝିରେ ଗୋଟିଏ ହେଉଛି କଳା ସେଣ୍ଟ୍ରୋମିୟର ବୋଲି କହିଥାଉ ଏବଂ ତା'ର ଦୁଇଟା ବାହୁ ରହିଛି, ଉପର ବାହୁ ଏବଂ ତଳ ବାହୁ ରହିଛି ଏବଂ ମଝିରେ ରହିଛି କିଛି ଅଂଶ ଆଲୋଚନା କରିବା। ଏବଂ କ୍ରୋମାଟିଡ୍ସ, କ୍ରୋମାଟିଡ୍ସରେ ଉପରେ ଏବଂ ଦୁଇଟା ହେଉଛି ଲେଖାଏ ତୁମର କ୍ରୋମୋଜମ୍ ରହିଛି, ଯେଉଁଟାକି ଆମେ କୋଷ ବିଭାଜନ ସମୟରେ, ମେଟାଫେଜ୍ ସମୟରେ ନା ହେଉଛି ମଧ୍ୟାବସ୍ଥା ସମୟରେ ଗୁଣସୂତ୍ରର ଏଇଭଳିଆ ଅଂଶକୁ ଆମେ ଦେଖିବା ପାଇଁ ପାଇବା। ତାହେଲେ କ୍ରୋମାଟିନ୍ ରେଟିକୁଲମ୍, କ୍ରୋମୋଜମ୍ କିମ୍ବା କ୍ରୋମାଟିଡ୍ସ, ସେଇଟା ଗୋଟିଏ ପ୍ରବସ୍ଥା ଅନୁସାରେ ତା'ର ବିଭିନ୍ନ ନାଁ। ଯଦି ଆମେ ତା'ର ଗଠନ ଦୃଷ୍ଟିକୁ ଆଲୋଚନା କରିବା, ତାହେଲେ ଗୁଣସୂତ୍ରଟି ଡିଏନ୍ଏ ଅଣୁ ଏବଂ ପୁଷ୍ଟିସାର ଅଣୁକୁ ନେଇ ଗଠିତ। ସାର ବୋଇଲେ ଦୁଇ ପ୍ରକାର ପୁଷ୍ଟିସାର ଥାଏ। ହିଷ୍ଟନ୍ ଏବଂ ନନ୍ ହିଷ୍ଟନ୍ ପ୍ରୋଟିନ୍କୁ ନେଇକି ଗୁଣସୂତ୍ରଟି ଗଠିତ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ଜୀବ କ୍ଷେତ୍ରରେ ଏହି ଗୁଣସୂତ୍ରର ସଂଖ୍ୟା ଏକ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ରହିଥାଏ। ଯେମିତିକି ଆମେ ମଣିଷର ଗୁଣସୂତ୍ର କଥା ଆଲୋଚନା କରିବା, 2n is equal to 23 pairs, ଅର୍ଥ 46 ସଂଖ୍ୟକ ଗୁଣସୂତ୍ର, ଦୁଇ ଗୁଣିତ ଗୁଣସୂତ୍ର ସଂଖ୍ୟା ଏବଂ n is equal to 23, ଅର୍ଥ ଏକ ଗୁଣିତ ଗୁଣସୂତ୍ର ସଂଖ୍ୟା କେତେ ନା ହେଉଛି 23ଟି। ଅର୍ଥ ଆମେ ଏଠି 2n ଏବଂ ଏନ୍ର ଅର୍ଥ କ'ଣ? ସମୀୟ କୋଷ, ସୋମାଟିକ୍ ସେଲ୍। ଏହି ଗୁଣସୂତ୍ରଟି ଦୁଇ ଗୁଣିତ ଆକାରରେ ଥାଏ, ଯାହାକୁ ଆମେ ସମୀୟ କୋଷ ବା କାୟିକ କୋଷ ବୋଲି କଥା କହିଥାଉ ଏବଂ ଏକ ଗୁଣିତ ଗୁଣସୂତ୍ର ଥିବା ହେଉଛି ସଂଖ୍ୟାଟି 23, ଯାହାକୁ ଆମେ ହେଉଛି ଜର୍ମ ସେଲ୍ ବା ଜର୍ମିନାଲ ସେଲ୍, ଓଡ଼ିଆରେ ଯାହାକୁ ଆମେ କ'ଣ କହୁଛେ ନା ଜାଇକ କୋଷ। ଗୁଣସୂତ୍ର 23ଟି ରହିଥାଏ। ଏହି ଗୁଣସୂତ୍ର ସମସ୍ତ ଗୁଣକୁ ବହନ କରିଥାଏ, ତେଣୁ ୟା ନାଁଟି ହେଉଛି ଗୁଣସୂତ୍ର। ଗୁଣସୂତ୍ରର ସେଣ୍ଟ୍ରୋମିୟରର ଅବସ୍ଥିତି ଅନୁଯାୟୀ ବିଭିନ୍ନ ପ୍ରକାର ମଧ୍ୟ କରାଯାଇଛି, ଯେମିତିକି ଟେଲୋସେଣ୍ଟ୍ରିକ୍, ଏକ୍ରୋସେଣ୍ଟ୍ରିକ୍, ସବମେଟାସେଣ୍ଟ୍ରିକ୍ ଏବଂ ମେଟାସେଣ୍ଟ୍ରିକ୍। ଏହି ନାଁ ଅନୁସାରେ ସେଣ୍ଟ୍ରୋମିୟରର ଅବସ୍ଥିତି ଅନୁସାରେ ଯଦି ସେଣ୍ଟ୍ରୋମିୟରଟି ମଝିରେ ରହିଥିବ ଏବଂ ଦୁଇଟା ଯାକର ବାହୁ ଯଦି ସମାନ ଥିବ, ତାକୁ ଆମେ ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ ଏବଂ ଯାହାକୁ ଆମେ ଭି ଆକାରର ଆକାର ନେଇ ମଧ୍ୟ ହେଉଛି ସୂଚିତ କରାଯାଇଥାଏ। ଯଦି ସେଣ୍ଟ୍ରୋମିୟର ଟିକିଏ ଉପରକୁ ରହିଥିବ, ଗୋଟିଏ ବାହୁ ବଡ଼ ଏବଂ ଗୋଟିଏ ବାହୁ ସାମାନ୍ୟ ଛୋଟ, ତେବେ ସେଟା ଏଲ୍ ଆକାରର ଧାରଣ କରିଥାଏ, ଯାହାକୁ ଆମେ ସବମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ ବୋଲି କହିଥାଉ। ଏବଂ ଏକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମ୍ର କ'ଣ ହୋଇଥାଏ ନା କ୍ରୋମୋଜୋମ୍ର ସେଣ୍ଟ୍ରୋମିୟର ଗୋଟିଏ ବଡ଼ ବାହୁ ଏବଂ ଗୋଟିଏ ଛୋଟ ବାହୁ ଥାଏ, ଯାହାକୁ ଆମେ ଜେ ସଦୃଶ୍ୟ ପ୍ରକାରର ଆଲୋଚନା କରାଯାଇଛି। ଏବଂ ଟେଲୋସେଣ୍ଟ୍ରିକ୍ରେ କ୍ରୋମୋଜୋମ୍ର ସେଣ୍ଟ୍ରୋମିୟର ତାର ଅଗରେ ରହିଥାଏ ଏବଂ ମାତ୍ର ଗୋଟିଏ ବାହୁ ହିଁ ଦେଖିବାକୁ ମିଳେ, ଯାହାକୁ ଆମେ ଟେଲୋସେଣ୍ଟ୍ରିକ୍ ବୋଲି କହିଥାଉ ଏବଂ ତାକୁ I ବୋଲି ଅଂଶରେ ଚିହ୍ନିତ କରାଯାଏ। ତ ଇଏ ଥିଲା ସେଣ୍ଟ୍ରୋମିୟରର ଅବସ୍ଥିତି ଅନୁଯାୟୀ ବିଭିନ୍ନ ପ୍ରକାରର କ୍ରୋମୋଜୋମ୍। କ୍ରୋମୋଜୋମ୍ର ଯେଉଁ ଅଗ୍ରଭାଗ, ତାକୁ ଆମେ ଟେଲୋମିୟର ବୋଲି କହିଥାଉ। ଏ ଟେଲୋମିୟରର ଅବସ୍ଥିତି ଯୋଗୁଁ ଗୋଟିଏ ଗୁଣସୂତ୍ର ନ୍ୟଷ୍ଟି ଜୀବକ ମଧ୍ୟରେ ଆଉ ଗୋଟିଏ ଗୁଣସୂତ୍ର ସହିତ ଲାଗିକରି ରହିନଥାଏ। ଏଇଟା ତାକୁ ସାହାଯ୍ୟ କରେ। ଇଏ ତ ଥିଲା ହେଉଛି କ୍ରୋମୋଜୋମ୍ ସମ୍ବନ୍ଧରେ କିଛି ଆଲୋଚନା। ଏବେ ଆମେ ଆଲୋଚନା କରିବା ଡିଏନ୍ଏ ଅଣୁ ସମ୍ବନ୍ଧରେ। ସୁନ୍ୟଷ୍ଟି କୋଷରେ ଏ ଡିଏନ୍ଏ ଅଣୁଟି କିପରି? ମୁଁ ଆଗରୁ କହିଛି, ସୁନ୍ୟଷ୍ଟି କୋଷରେ ଏ ଡିଏନ୍ଏ ଅଣୁଟି ରୈଖିକ ଡିଏନ୍ଏ ଅଣୁ, ଗୋଲାକାର ନୁହେଁ। ରୈଖିକ ଅର୍ଥ ହେଉଛି କ'ଣ? ଆମେ ଏ ଚିତ୍ରଟିକୁ ଦେଖିନେବା। ଏଇଟା ଗୋଟେ ରୈଖିକ ଡିଏନ୍ଏ ଅଣୁର ଚିତ୍ର। ଏବେ ଆସିବା ଆମର ତା'ର ଗଠନ କିପରି ହେଉଛି, ଗଠିତ ହୋଇଥାଏ। ଡିଏନ୍ଏ ଅଣୁର ଗଠନ ପଲି ନ୍ୟୁକ୍ଲିଓଟାଇଡ୍ ଏକକମାନଙ୍କୁ ନେଇ ଗଠିତ। ମନରେ କ୍ୱେଶ୍ଚନ୍ ଆସୁଥିବ, ପଲି ନ୍ୟୁକ୍ଲିଓଟାଇଡ୍ ଏକକ କ'ଣ? ନ୍ୟୁକ୍ଲିଓଟାଇଡ୍ କିପରି ଗଠିତ ହୋଇଥାଏ? ଫସ୍ଫେଟ୍ ବା ଫସ୍ଫରିକ ଅମ୍ଳ, ପେଣ୍ଟୋସ୍ ସୁଗାର, ଯାହାକୁ ଆମେ ହେଉଛି ପାଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଏବଂ ନାଇଟ୍ରୋଜେନସ୍ ବେସ୍, ଯବକ୍ଷାରୀୟ କ୍ଷାରକକୁ ନେଇ ଗୋଟିଏ ନ୍ୟୁକ୍ଲିଓଟାଇଡ୍ ଗଠନ ହୋଇଥାଏ। ଏଇଭଳି ନ୍ୟୁକ୍ଲିଓଟାଇଡ୍ର ବହୁତ ଗୁଡ଼ିଏ ଏକକକୁ ନେଇ ଡିଏନ୍ଏ ଅଣୁଟି ଗଠିତ ହୋଇଥାଏ, ଯାହାକୁ ଆମେ ପୂର୍ବରୁ ମୁଁ ଆଲୋଚନା କରିଛି ସିକ୍ରେଟ୍ ଅଫ୍ ଲାଇଫ୍, ଯେଉଁଟାକି ଜିନୀୟ ପଦାର୍ଥ ସମସ୍ତ ଗୁଣକୁ ବହନ କରିଥାଏ କିମ୍ବା ସମସ୍ତ ଗୁଣକୁ ଲୁକ୍କାୟିତ ଭାବରେ ରଖିଥାଏ ପ୍ରତ୍ୟେକ ଜୀବର। ଏବଂ ଏହି ଡିଏନ୍ଏ ଅଣୁର ଆକାର କିପରି? ଆକାରଟି ନିଶ୍ଚିତ ଭାବରେ ସ୍ପ୍ରିଙ୍ଗ ଭଳି ଦୁଇଟି ଚକ୍ରାକାର କୁଣ୍ଡଳୀର ଶିକୁଳି ବା ଖିଅ ସଦୃଶ୍ୟ। ସ୍ପ୍ରିଙ୍ଗ ଯେମିତିକି ଏମିତି ଗୋଲେଇ ଗୋଲେଇ ହେଇଥାଏ, ସେଇଭଳିଆ ଦୁଇଟି ଖିଅ ବା ଶିକୁଳି, ଗୋଟିଏ ଖିଅ ତଳ ଆଡ଼କୁ ଗତି କରିଥାଏ ଏବଂ ଆଉ ଗୋଟିଏ ଖିଅ ତଳୁ ଉପର ଆଡ଼କୁ ଗତି କରିଥାଏ, ଯାହାଦ୍ୱାରା ସେମାନେ ଏକ କୁଣ୍ଡଳୀ ତିଆରି କରିଥାନ୍ତି। ସେଇ କୁଣ୍ଡଳୀ ଭଳି ତା'ର ଆକାରଟି। ଏହି ଡିଏନ୍ଏ ଅଣୁରେ ଶର୍କରାଟି ରହିଛି। ସେ ଶର୍କରାର ନାଁ ଡିଅକ୍ସି ରାଇବୋଜ୍। ସେଇଥିପାଇଁ ତା ନାଁ ହେଉଛି ଡିଏନ୍ଏ। ଡିଏନ୍ଏର ଯେଉଁ ସୁଗାରଟି ରହିଛି ବା ଶର୍କରାଟି ରହିଛି, ସେଇଟା 5 ଅଙ୍ଗାରକ ବିଶିଷ୍ଟ। ଏବଂ ସେ 5 ଅଙ୍ଗାରକ ବିଶିଷ୍ଟ ଡିଏନ୍ଏ ଅଣୁରେ ଯେଉଁ ସୁଗାରଟି, ଆମେ ତା'ର ଗଠନ ଦେଖିଲେ ନିଶ୍ଚୟ ଜାଣିପାରିବା, ଗୋଟିଏ ଅମ୍ଳଜାନ ସେଥିରୁ ହରାଇଥାଏ। ସେଇଥିପାଇଁ ତା ନାଁ ହେଉଛି ଡିଅକ୍ସି ରାଇବୋଜ୍। ଏଇ ଜାଗାରେ ଅକ୍ସିଜେନଟି ହରାଇଥାଏ, ସେଇଥିପାଇଁ ତା ନାଁ ହେଉଛି ଡିଅକ୍ସି ରାଇବୋଜ୍ ସୁଗାର ବୋଲି ତାକୁ କୁହାଯାଏ। ଯବକ୍ଷାରିକ କ୍ଷାରକ ଯଦି ଆମେ କଥା ଆଲୋଚନା କରିବା, ଡିଏନ୍ଏ ଅଣୁରେ ଦୁଇ ପ୍ରକାରର ଯବକ୍ଷାରୀୟ କ୍ଷାରକଟି ରହିଛି। ଗୋଟିଏ ହେଉଛି ପ୍ୟୁରିନ୍ ପ୍ରକାରର ନାଇଟ୍ରୋଜେନସ୍ ବେସ୍, ଆଉ ଗୋଟେ ପାଇରିମିଡ଼ିନ୍ ଟାଇପ୍ର ନାଇଟ୍ରୋଜେନସ୍ ବେସ୍। ଯଦି ଆମେ ତାକୁ ଅନୁଧ୍ୟାନ ଭଲ ଭାବେ କରିବା, ପ୍ୟୁରିନ୍ଟା ହେଉଛି ଡବଲ୍ ରିଙ୍ଗ ଷ୍ଟ୍ରକ୍ଚର, ଏଇଭଳିଆ ଗୋଟିଏ ଆକାରର, ଏବଂ ପାଇରିମିଡ଼ିନ୍ ସିଙ୍ଗଲ ରିଙ୍ଗ ଆକାରର ହେଉଛି ତା'ର ଗଠନ। ତ ପ୍ୟୁରିନ୍ରେ ଏଡେନାଇନ୍ ଏବଂ ଗୁଆନାଇନ୍ ନାମକ ଯବକ୍ଷାରୀୟ କ୍ଷାରକଟି ଅବସ୍ଥିତ ଏବଂ ପାଇରିମିଡ଼ିନ୍ରେ ଥାୟାମିନ୍, ସାଇଟୋସାଇନ୍ ନାମକ ଏକ କ୍ଷାରକଟି ଆବଶ୍ୟକ। ଫସ୍ଫେଟ୍ ଏବଂ ପେଣ୍ଟୋଜ ସୁଗାରକୁ ନେଇ ଯେଉଁ ଡିଏନ୍ଏ ଅଣୁର ଯେଉଁ ଆମେ ଶିକୁଳିଟି ଦେଖୁଛେ ବା ଖିଅଟି ଦେଖୁଛେ, ସେଇଟା ଗଠନ ହୋଇଥାଏ। ଏବଂ ନାଇଟ୍ରୋଜେନସ୍ ବେସ୍ ଉଭୟ ଶିକୁଳିର ମଝିରେ ଲେଡର ଭଳି ଅର୍ଥାତ୍ ସିଡ଼ି ଭଳି ଆକାର ଧାରଣ କରି ସେ ଦୁଇଟା ହେଉଛି ଶିକୁଳିକୁ ସଂଯୋଗ ଘଟାଇଥାଏ। ଯେମିତି ଏ ସହିତ, ଆଡିନାଇନ୍ ସହିତ ଥାୟାମିନ୍ର ସଂଯୋଗ ଘଟିଥାଏ ଏବଂ ଗୁଆନାଇନ୍ ସହିତ ସାଇଟୋସାଇନ୍ର ସଂଯୋଗ ଘଟିଥାଏ। ଏଇଭଳି ଆକାରରେ ରହୁଛି ଡିଏନ୍ଏ ଅଣୁର ଗଠନ। ଆଜି ପାଇଁ ଏତିକି।